ଅତ୍ର ସ୍ୱରା ମହେଶ୍ୱସା ଭୀମର୍ଜୁନ ସମାଯୁଧି ଯୁଯୁଧାନୁଂ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥଃ ଧୃଷ୍ଟକେତୁଶ୍ଚ କୀର୍ତ୍ତନଃ କାଶୀରାଜସ୍ୟ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜସ୍ୟ ଶୈବସ୍ୟ ନରପୁଙ୍ଗବଃ ଯୁଧାମନୁଷ୍ୟ ବିକ୍ରାନ୍ତ ଉତ୍ତମୌଜସ୍ୟ ବୀର୍ଯ୍ୟବାନ ସୌଭଦ୍ରୌ ଦ୍ରୌପଦେୟସ୍ୟ ସର୍ବେ ଏବ ମହାରଥାଃ। ଏହି ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ପାଣ୍ଡୁପୁତ୍ରଙ୍କ ସେନାର ମହାନ ଯୋଦ୍ଧାମାନଙ୍କର ନାମ ନେଉଛନ୍ତି। ଯେତେବେଳେ ଯୁଦ୍ଧ ହୁଏ, ସେବେ ଆପଣଙ୍କ ଆଗରେ ଠିଆ ହୋଇଥିବା ସେନାଙ୍କୁ ଜାଣିବା ନିହାତି ଦରକାର, ପରଖିବା ନିହାତି ଦରକାର। ସେମିତି ଏଠି ଦୁର୍ଯ୍ୟୋଧନ ମଧ୍ୟ ସେଇଆ କରୁଛନ୍ତି। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ବଡ଼ ବଡ଼ ଧନୁର୍ଧାରୀ, ଯୁଦ୍ଧରେ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ୟକୀ ଏବଂ ବିରାଟଙ୍କ କଥା ତଥା ମହାରାଜ ଦ୍ରୁପଦ, ଧୃଷ୍ଟକେତୁ, ପରାକ୍ରମୀ ଯୋଦ୍ଧାମନୁ ତଥା ବଳବାନ ସୁଭଦ୍ରାପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଏ ସମସ୍ତେ ମହାପୁରୁଷ ତଥା ମହାଯୋଦ୍ଧା। ଏଥିରୁ ଆମେ ଜାଣିବାକୁ ଯାଉଛେ କି ସେ ଶତ୍ରୁ ହେଉ କିମ୍ବା ଶତ୍ରୁ ଭଳିଆ ସମସ୍ୟା, ତା ବିଷୟରେ ସବୁକିଛି ଜାଣିବା ଆମମାନଙ୍କ ପାଇଁ ନିହାତି ଦରକାର। ସମସ୍ୟାର ପ୍ରଥମରୁ ହିଁ ଆମକୁ ସବୁ ଜିନିଷ ବିଷୟରେ ପରଖିବା ନିହାତି ଦରକାର, ଯେମିତିକି ଏବେ ଦୁର୍ଯ୍ୟୋଧନ ସେଇ କଥା ଗୁଡ଼ାକ କରୁଛନ୍ତି।